ପାରିବା ଯେ ବର୍ତ୍ତମାନ ସୁଧ ଘିଅରେ ବ୍ୟବହୃତ ହେଉଛି, କ'ଣ ସେବାୟତ ତ ମୁଁ ଗ୍ରହଣ କରିବିନି, କାରଣ ଯେହେତୁ କିଛି ଦିନ ତଳେ ମାନେ ମାଟି କଡ଼ୁଆ ପରିବର୍ତ୍ତେ ଲୁହା କଡ଼େଇରେ ପରମ୍ପରା ଭଙ୍ଗା ହେଇକି ଏଠି ବର୍ତ୍ତମାନ ରୋଷେଇ ହେଉଛି, ତେଣୁ ସେମାନେ ସୁଧ ଘିଅ କହିଲେ ଆମେ ସେଟା ଗ୍ରହଣ କରିବୁ? ସେମାନେ ଅଥରିଟି ନୁହନ୍ତି, ଗୃହମନ୍ତ୍ରୀ ପ୍ରଶାସନ ତା ସାର୍ବଜନୀନ କରୁ ରିପୋର୍ଟ। ବଡ଼ କଥା ହେଉଛି କିଛି 2019 ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଆନନ୍ଦ ବଜାର ପରିଷ୍କାର ପରିଚ୍ଛନ୍ନତା ପରିବେଶରେ ମହାପ୍ରସାଦ ପ୍ରସ୍ତୁତ କରାଯିବ। ତତ୍କାଳୀନ ସରକାର ଏହାକୁ ଗୁରୁତ୍ୱ ଦେଲେନି, ଯାହାଫଳରେ ଆପଣଙ୍କର ମନରେ ଏହି ସନ୍ଦେହ ଉପୁଜିଲା। ଆଜ୍ଞା ଦେଖନ୍ତୁ, 2019 ଅନେକ ନିର୍ଦ୍ଦେଶ ଥିଲା ସୁପ୍ରିମକୋର୍ଟର, କିନ୍ତୁ ତା ଦେହରୁ ଆଜି ପର୍ଯ୍ୟନ୍ତ ମାନେ ଅଧିକାଂଶ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଇନି। ଆପଣ କିଛିଦିନ ତଳେ ଦେଖିଥିବେ ଶ୍ରୀମନ୍ଦିରରେ ଜଣେ ମୁଖ୍ୟ ପ୍ରଶାସକ ନିଯୁକ୍ତି କଲେ, ତାପରେ ବର୍ତ୍ତମାନ ଏନେ ମାନେ ଅତିରିକ୍ତ ଦାୟିତ୍ୱରେ ଏଠି ରଖାଯାଇଛି, ବର୍ତ୍ତମାନ ଏଠି ଶ୍ରୀମକୋର୍ଟ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ନିଯୁକ୍ତି କରାଯାଉନି। ଆପଣ ଦାବି କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜଣେ ଫୁଡ୍ ଇନ୍ସପେକ୍ଟରଙ୍କୁ ବିଧିବଦ୍ଧ ଭାବରେ ନିଯୁକ୍ତି କରାଯାଉ ଶ୍ରୀମନ୍ଦିର ଭିତରେ, ସେ ପୁରା ଘିଅର ମାନଙ୍କୁ ଯାଞ୍ଚ କରିବେ? ଆଜ୍ଞା ନିଶ୍ଚୟ ଜଣେ ଫୁଡ୍ ଇନ୍ସପେକ୍ଟର ନିଯୁକ୍ତି ଆବଶ୍ୟକତା ରହିଛି, ଏଥିପାଇଁ କାରଣ ଯେଉଁ ସମୟରେ ରୋଷେଇ ଘରକୁ ଯେଉଁ ଘିଅ ବ୍ୟବହୃତ ଯାଉଛି ଗଲାବେଳେ ସେ ଘିଅ ଗୁଡ଼ାକୁ ସେମାନେ ପରୀକ୍ଷା କରି ଦେଖିବା କଥା, ଏବଂ ଦୀପଦୋକରୀମାନେ ଯେଉଁ ଟିଣ ଆଣୁଛନ୍ତି ବା ଯେଉଁ ପ୍ୟାକେଟ୍ ଆଣୁଛନ୍ତି ତା ପ୍ରକୃତର କେଉଁ କ୍ୱାଲିଟିର ତା ମଧ୍ୟ ଯାଞ୍ଚ ହେବା କଥା। ଆମେ କହୁନୁ ଯେ ତୁମେ ମହାପ୍ରସାଦ ରାନ୍ଧି ସାରିଲା ପରେ ତା'ର ମାନ ପରୀକ୍ଷା କର, ତୁମେ ମହାପ୍ରସାଦର ରୋଷେଇ ହେଲା ପୂର୍ବରୁ ଯେଉଁ ଘିଅ ଗୁଡ଼ା ଯାଉଛି ସେ ସମୟରେ ରୋଷେଇ ଘର ଦ୍ୱାରା ତାକୁ ଚେକ୍ କରି ଛଡ଼ାଯିବା ଦରକାର। ଓମ୍ଫେଡ୍ ସହିତ ପୁରା ଚୁକ୍ତି ହୋଇଥିଲା ଶ୍ରୀମନ୍ଦିର ପ୍ରଶାସନ, ବିଧିବଦ୍ଧ ଭାବରେ ଓମ୍ଫେଡ୍ ଘିଅ ଯୋଗାଇବ, ଶୁଦ୍ଧ ଘିଅ ଯୋଗାଇବ, ମହାପ୍ରସାଦ ପ୍ରସ୍ତୁତ ହେବ, ଦୀପ ଦୋକାନରେ ମଧ୍ୟ ଓମ୍ଫେଡ୍ ବ୍ୟବହାର କରାଯିବ। ଚୁକ୍ତି ରହିଯାଇଛି, ତା ପ୍ରକୃତି ଦିନ କ'ଣ ଯାଞ୍ଚ ହେଉଛି? ତିରୁପତି ଘଟଣା ପରେ ନିହାତି ଭାବରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ମଧ୍ୟ ଏହି ସନ୍ଦେହ ରହିଛି, ବାସ୍ତବରେ ଶ୍ରୀମନ୍ଦିରରେ ନକଲି ଘିଅ ବ୍ୟବହାର ହେଉନି ତ, ମହାପ୍ରଭୁଙ୍କର ମହାପ୍ରସାଦରେ ନକଲି ଘିଅ ବ୍ୟବହାର ହେଉନି ତ, ଭକ୍ତମାନେ ଯେଉଁ ଦୀପ ଜାଳୁଛନ୍ତି ନକଲି ଘିଅରେ ଦୀପ ଜାଳୁନାହାନ୍ତି, ଏ ତମାମ ସବୁକିଛି ସ୍ପଷ୍ଟ କରିବ ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯିବ। ଆମେ କିଛି ସମୟ ପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତିକ୍ରିୟା ମଧ୍ୟ ଆଣିବୁ। ନିହାତି ଭାବରେ ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ଯାଞ୍ଚ କରିବା ପାଇଁ ନିହାତି ଭାବରେ ଫୁଡ୍ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦେବା ଦରକାର, ଜଣେ ଫୁଡ୍ ଇନ୍ସପେକ୍ଟରଙ୍କୁ ନିଯୁକ୍ତି କରିବା ଦରକାର, ଯାହାକି ସେ ଘିଅର ମାନକୁ ମଧ୍ୟ ଯାଞ୍ଚ କରିପାରିବେ। ଶେଷ ପ୍ରତିକ୍ରିୟା ନେବା ଦିଲ୍ଲୀପ ବରାଳ ଆମ ସହିତ ଅଛନ୍ତି। ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସକାଳ ଧୂପରେ କୋଠଭୋଗଠାରୁ ଆରମ୍ଭ କରି ପଛଭଣ୍ଡ ଆଗ ଭଣ୍ଡ ଏବଂ ମହାପ୍ରଭୁଙ୍କ ଶୁଖିଲା ପ୍ରସାଦ, ସେଥିରେ ସବୁକିଛି ଓମ୍ଫେଡ୍ ଘିଅରେ ବ୍ୟବହାର କରାଯାଉଛି ବୋଲି ସୁଆର ମହାସନ ନିଜ କହିଛନ୍ତି, କିନ୍ତୁ ସବୁକିଛି ସ୍ପଷ୍ଟ ହୋଇପାରିବ ଶ୍ରୀମନ୍ଦିର ପ୍ରଶାସନ ବିଧିବଦ୍ଧ ଯାଞ୍ଚ କଲେ? ଆଜ୍ଞା, ଶ୍ରୀମନ୍ଦିର ରୋଷେଇ ଘରକୁ ଯେଉଁ ଘିଅ ଯାଉଛି ସେ ଘିଅ ମାନେ ପ୍ରବେଶ ସମୟରେ ତା'ର ସାମ୍ପୁଲ ନିଆଯାଉ, ତା ସହିତ ଦୋକାନରେ ଯେଉଁ ଘିଅ ବ୍ୟବହାର କରାଯାଉଛି ତା'ର ସାମ୍ପୁଲ ନିଆଯାଉ, ସାମ୍ପୁଲ ନେଇକି ଲ୍ୟାବକୁ ପଠାଯାଉ, ଲ୍ୟାବ ରିପୋର୍ଟ ଆସିଲା ପରେ ପ୍ରକୃତରେ ହିଁ ଜଣାପଡ଼ିବ ଯେ ସେ ରିପୋର୍ଟରେ କ'ଣ ଉଲ୍ଲେଖ ଅଛି, ପ୍ରକୃତ ଶୁଦ୍ଧ ଘିଅ ବ୍ୟବହୃତ ହେଉଛି କି ଶୁଦ୍ଧ ଘିଅ ବ୍ୟବହୃତ ହେଉନି। ତାପରେ ସେମାନେ ସାଥିରେ ହାତ ବଢ଼ାଇ କହିପାରିବେ ଯେ ଯଦି ଶୁଦ୍ଧ ରିପୋର୍ଟ ଆସିଥିବ ଶୁଦ୍ଧ ଘିଅ ବୋଲି ହାତ ବଢ଼ାଇ କହିପାରିବେ ଆମେ ଶୁଦ୍ଧ ଘିଅ ବ୍ୟବହାର କରୁଛୁ, ଯେଉଁପର୍ଯ୍ୟନ୍ତ ରିପୋର୍ଟ ସ୍ପଷ୍ଟ ନ ଆସିଛି ସେପର୍ଯ୍ୟନ୍ତ ସେମାନଙ୍କ କଥାକୁ ଭକ୍ତମାନେ ସହଜରେ ଗ୍ରହଣ କରିବେ ନାହିଁ। ଏ ପ୍ରକ୍ରିୟା ଯଥେଷ୍ଟ ଶୀଘ୍ର ଖୁବ୍ ଶୀଘ୍ର ହେବା ଆବଶ୍ୟକ। ନିଶ୍ଚୟ ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ତୁରନ୍ତ ପଦକ୍ଷେପ ନିଆଯିବା ଦରକାର। ଏଥିପାଇଁ ସାମ୍ପୁଲ କଲେକ୍ସନ କରାଯାଇଛି, ସାମ୍ପୁଲ ଲ୍ୟାବକୁ ଯାଇ ରିପୋର୍ଟ ସର୍ବସାଧାରଣରେ ପ୍ରକାଶ ହେବା ଦରକାର। ଏଠି ଶ୍ରୀମନ୍ଦିର ଆପଣ ଜାଣିଥିବେ ଅଧିକାଂଶ ରିପୋର୍ଟ କିଛି ସାର୍ବଜନୀନ ହୁଏନି, ତେଣୁ ଏ ରିପୋର୍ଟର ଯେହେତୁ ମାନେ ଭକ୍ତ ଭାବ କଥା, ଏ ରିପୋର୍ଟ ତୁରନ୍ତ ସାର୍ବଜନୀନ ହେବା ବି ଦରକାର। ଆପଣ ଜାଣିଛନ୍ତି ଅନେକ ନଜିର ରହିଛି ଶ୍ରୀମନ୍ଦିରର, ଚରମ ବିଶୃଙ୍ଖଳାର ଅନେକ ନଜିର ରହିଛି, କିନ୍ତୁ ତତ୍କାଳୀନ ବିଜେଡି ସରକାର ଚରମ ବିଶୃଙ୍ଖଳାକୁ ପ୍ରଶୟ ଦେଇଥିଲେ, କିନ୍ତୁ ଆମେ ଆଶା କରିବା ଭାରତୀୟ ଜନତା ପାର୍ଟି ସରକାର ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ ଯେଉଁଭଳି ଭାବରେ ଏହା ଉପରେ ବିଧିବଦ୍ଧ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଉ ଏବଂ ଯାଞ୍ଚ ପରେ ସ୍ପଷ୍ଟ ହୋଇପାରିବ ବାସ୍ତବରେ ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତରେ ଅସଲି ଘିଅ ବ୍ୟବହୃତ ହେଉଛି ନା ନକଲି ଘିଅ ବ୍ୟବହୃତ କରାଯାଉଛି। जदि आपंक आम भिड्टे भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु।